ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଥିଲୁ ଠାକୁରଙ୍କର ଦର୍ଶନ କରିବା ପାଇଁ କି। ସମସ୍ତେ ଏପଟେ ଆମ ହିରୋଇନ୍ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେଣି, ଏପର୍ଯ୍ୟନ୍ତ ଚଷମା ଆଖିରୁ ଖୋଲା ହେଇନି। ଓହୋ ମ୍ୟାଡ଼ାମ୍ ମାନେ, ସେତିକି ଥାଉ, ଏବେ ଚଷମାଟା ଖୋଲିକି ମୋ ହାତକୁ ଦେଇଦିଅନ୍ତୁ। ଆଉ ଏଠି ଆମ ଦେବସ୍ମିତାର ବିଲକୁଲ ବି ଇଚ୍ଛା ନାହିଁ ଚଷମାଟା ଖୋଲିକି ଦେବା ପାଇଁ। ଜବରଦସ୍ତି ମୁଁ ତାଠୁ ଛଡ଼େଇ ଆଣିଲି ତା ଚଷମା। ଆଉ ସକାଳ 10:30ରୁ ପାଖାପାଖି ଦିନ 3ଟା ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହେଇ ହେଇକି ଲାଷ୍ଟକୁ ଆମର ସୁଯୋଗ ମିଳିଲା ଠାକୁରଙ୍କର ଦର୍ଶନ ପାଇଁକି। ଆଉ ପୁରୀ ଆସିଛନ୍ତି ମାନେ ଖଜାଟା ତ ନିହାତି ନେବା ଦରକାର ଘର ପାଇଁକି। ତାପରେ ଆମେ ଯାଜପୁରରୁ ଆସୁଛୁ ଏତେ ଦୂରରୁ ବି, ତ ସେଥିପାଇଁକି ଭୋଗ ଆଉ କିଛି ଖଜା କିଣିକି ଆଉ ଏଠି କିଛି ଜିନିଷପତ୍ର ବି କିଣାକିଣି କରିକି ଆମେ ସେଠୁ ବାହାରିଲୁ। ଆଉ ମନ୍ଦିର ପାଖରୁ ଆସିଲା ବେଳକୁ ଏପଟେ ସମୟ ହେଲାଣି ପାଖାପାଖି 3:30। ଆଉ ଭୋକ ବି ଜୋରସେ ଲାଗିଲାଣି ଆମକୁ। ସେଥିପାଇଁକି ଯାଇକି ଗୋଟେ ଜାଗାରେ ଆମେ ଆଗେ ଖାଇବା ଖାଇନେଲୁ। ତାପରେ ଏପଟେ ସନ୍ଧ୍ୟା ବି ହେଇ ଆସୁଥିଲା। ଆଉ ସନ୍ଧ୍ୟାବେଳେ ଆମେ ଟିକେ ପଳେଇଲୁ ସି ବିଚ୍କୁ ବୁଲିବା ପାଇଁକି। ଆଚ୍ଛା କହିଲ, କେଉଁମାନଙ୍କୁ ବେଶୀ ପସନ୍ଦ ସି ବିଚ୍ରେ ବୁଲିବା ପାଇଁକି ସନ୍ଧ୍ୟାବେଳେ? ମୋତେ ତ ବହୁତ ମଜା ଲାଗେ ସନ୍ଧ୍ୟାବେଳେ ସି ବିଚ୍ରେ। ଆଉ ଏପଟେ ଆମର ଅର୍ମାନ ଆଉ ଅଭିକୁ ଶୀତ ଫିତ ବୋଧେ କିଛି ଜଣା ପଡୁନି, ସିଏ ଯାହା ଭଳିଆ ଉତ୍ପାତ ହଉଛନ୍ତି ସି ବିଚ୍ରେ। ଆଉ ସେଠି କିଛି ଟାଇମ୍ ବୁଲାବୁଲି କରିସାରିଲା ପରେ ଆମେ ରିଟର୍ନ କରିଥିଲୁ ଘରକୁ। ଆଉ ବାଟରେ ଫେରିବା ସମୟରେ ଆମର ଲିଙ୍ଗରାଜ ମନ୍ଦିର ଆସିଥିଲା ବାଟରେ, ତ ଏଠି ରହିକି ଟିକେ ପିଲାମାନେ ବୁଲାବୁଲି ଯାଇକି କରିକି ଆସିଲେ ସମସ୍ତେ। ଆଉ ସେ ମନ୍ଦିରକୁ ଲାଗି କ'ଣ ଗୋଟେ ଫଙ୍କସନ୍ ଏଠି ଚାଲିଥିଲା। ଆଉ ଏଇ ଫଙ୍କସନ୍ଟା କ'ଣ ବୁଝିବା ପୂର୍ବରୁ ଆମର ଏପଟେ ଲେଟ୍ ବି ହେଇଯାଉଥିଲା, ସେଥିପାଇଁ କି ଆମେ ତରତର ହେଇକି ସେଠୁ ପଳେଇ ଆସିଲୁ ଶୀଘ୍ର। ତାପରେ ଲାଷ୍ଟରେ ବାଟରେ ଟିକେ ସମୟ ରହିକି ଆମେ ଏଠି ଖାଇବା ଖାଇନେଲୁ। ଆଉ ଏପଟରେ ଫେରିବା ବେଳେ ବାଟରେ ଆମ ପୁଅ ପିଲାମାନଙ୍କର ମାଇଣ୍ଡକୁ କ'ଣ ଆସିଗଲା କେଜାଣି, ନ ବସିକି ସେମାନେ ପୁରା ବକ୍ସ ବଜେଇକି ଡେଇଁବାକୁ ଲାଗିଲେ। ଆଉ ଏପଟେ ଆମର ଝିଅ ପିଲାମାନେ ତାଙ୍କର ଘୁଙ୍ଗୁଡ଼ି ମାରିବାକୁ ଲାଗିଲେ। ଜୟ ଜଗନ୍ନାଥ। ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।